165 ଛୁଇଁଲାଣି, ଚାକିରିରୁ ମଧ୍ୟ ଅବସର ନେଲେଣି, ହେଲେ ସ୍କାଇ ଡାଇଭିଂ ନିଶା ଏପର୍ଯ୍ୟନ୍ତ ଛାଡ଼ିନି। ଉଣେଇଶହ 72 ମସିହାରେ ଭାରତୀୟ ବାୟୁସେନାର କମାଣ୍ଡର ଭାବରେ କାର୍ଯ୍ୟରତ ଥିଲେ ତୁଷାର। 2012 ମସିହାରେ ଅବସର ନେଇଥିଲେ। 40 ବର୍ଷ ଦେଶର ନିରବଚ୍ଛିନ୍ନ ସେବା କରିବା ପରେ ମଧ୍ୟ ସେ ନିଶା ଏପର୍ଯ୍ୟନ୍ତ ଯାଇନି। ଯେଉଁ ବୟସରେ ଅତ୍ୟନ୍ତ କ୍ଳାନ୍ତ ଅନୁଭବ ହୁଏ, କୌଣସି କାମରେ ମନ ଲାଗେନି, ସେଠି ତୁଷାରଥ ସୁଦୂର ଆକାଶ ଉପରୁ ତଳକୁ ଡେଉଁଛନ୍ତି ପୂର୍ବତନ କମାଣ୍ଡର। 3300ରୁ ଉର୍ଦ୍ଧ୍ୱ ପାରାସୁଟ୍ରୁ ନେଇ ବିରଳ ରେକର୍ଡ କରିଛନ୍ତି ତୁଷାର। ଏଇଟା ମୋର ଗୋଟାଏ ପ୍ୟାସନ୍। ଲକିଲି ଏୟାରଫୋର୍ସରେ ଜଏନ୍ କଲାପରେ ମୁଁ ପାରାସୁଟ୍ ଜମ୍ପ ଇନ୍ସଟ୍ରକ୍ଟର୍ କ୍ୱାଲିଫାଏ ହୋଇଥିଲି। ଆଜିକା ତାରିଖରେ ମୁଁ ପ୍ରାୟ 35ଟା ଅଲଗା ଅଲଗା ବିଭିନ୍ନ ପ୍ରକାରର ଜାହାଜରୁ ଜମ୍ପ କରିଥିବି। ପ୍ରାୟ 40ଟା ପ୍ରକାରର ବିଭିନ୍ନ ପାରାସୁଟ୍ ୟୁଜ୍ କରିକିରି ସ୍କାଇ ଡାଇଭିଂ କରିଥିବି। ମୁଁ ଇଣ୍ଟରନ୍ୟାସନାଲ୍ ଜଜ୍ ଆଜିକା ତାରିଖରେ ଅଛି। ଇଣ୍ଡିଆକୁ 15ଟା 16ଟା କଣ୍ଟ୍ରିରେ ରିପ୍ରେଜେଣ୍ଟ କରିଛି। ଏହି ସ୍କାଇ ଡାଇଭିଂକୁ ମୁଁ ମୋ ନିଜର ହବି ରୂପେ ବାଛି ନେଇଛି। ଡର ବୋଲି ଗୋଟେ ଜିନିଷ କ'ଣ ସେଇଟା ମୁଁ ଭୁଲି ଯାଇଛି। ସେ ସମୟ ଥିଲା, ଏବେ ମୋତେ ମଜା ଲାଗୁଛି ଆକାଶରୁ ଡେଇଁବା ପାଇଁ। ଏପର୍ଯ୍ୟନ୍ତ 35ଟା ଅଲଗା ଅଲଗା ବିମାନରୁ ଡେଇଛି, ଭାରତକୁ 15ଟି ଦେଶରେ ପ୍ରତିନିଧିତ୍ୱ କରିଛି। ସରକାରୀ ସ୍ତରରୁ ହେଉ ବା ବେସରକାରୀ ସ୍ତରରେ ମୁଁ ପାରାସୁଟ୍ ଡ୍ରାଇଭିଂ ଜାରି ରଖିଛି। 65 ବର୍ଷର ବୃଦ୍ଧଙ୍କ ପାଇଁ 13,000 ଫୁଟ୍ ଉପରୁ ଡେଇଁବା ଆଶ୍ଚର୍ଯ୍ୟର କଥା। ଏନେଇ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲଙ୍କ ଠାରୁ ପୁରସ୍କୃତ ମଧ୍ୟ ହୋଇଛି। ଏହି ଭୟଟାକୁ ଆମକୁ କଙ୍କର କରିବାକୁ ପଡ଼େ। ମୁଁ ଯେତେବେଳେ 1974ରେ ଭଲେଣ୍ଟିୟର କଲି ଏୟାରଫୋର୍ସରେ ପାରାଜମ୍ପ ଇନ୍ସଟ୍ରକ୍ଟର ସିଲେକ୍ସନ୍ ପାଇଁ ଯିବାକୁ, ସେତେବେଳେ ମୁଁ ନିଜ ଭୟକୁ କଣ୍ଟ୍ରୋଲ କରିକି ତାପରେ ହିଁ ଭଲେଣ୍ଟିୟର କଲି। ଏଇଟା ଗୋଟେ ନୂଆ ଆକ୍ଟିଭିଟି କରିବାକୁ ହେଲେ ମୁଁ କହିବି, ଯେଉଁ ବି ଆଡ଼ଭେଞ୍ଚର ଆକ୍ଟିଭିଟି ପାଇଁ ଆପଣ ଯିବେ, ସେଇଟା ଆପଣଙ୍କର ଆଡ୍ରେନାଲିନ୍ ଫ୍ଲୋ କରାଏ। ଯଦି ସେଥିରେ ଆପଣଙ୍କୁ ଏନ୍ଜୟମେଣ୍ଟ ବୋଲି କିଛି ଡିଗ୍ରୀ ନଥିବ, ତାହେଲେ ଆପଣ ମୂଳରୁ ଯିବେନି। ବୟସରେ କିଛି ଫରକ ପଡ଼େନି, ଯେପର୍ଯ୍ୟନ୍ତ ଦେହରେ ବଳ ଅଛି ସେପର୍ଯ୍ୟନ୍ତ ଏହି ସ୍କାଇ ଡାଇଭିଂ ଜାରି ରହିବ ବୋଲି କହିଛନ୍ତି ତୁଷାର ରଥ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଉମେଶ ମହାରଣାଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।